ନିହାରିକା ପ୍ରତିଶୋଧ ନେବା ଆରମ୍ଭ କରିସାରିଛି ଆମେରିକା ଏବଂ ନିପାତ ମଧ୍ୟ ହୋଇଛି ଯିଏ କପୁଲର ମାଷ୍ଟର ମାଇଣ୍ଡ ରହିଥିଲା ଆଗକୁ କ'ଣ ଆଭିମୁଖ୍ୟ ରହିବ ନିଶ୍ଚୟ ଭାବରେ ମାଧୁରୀ ଯେମିତି ଆପଣ ଜାଣିଛନ୍ତି ଗୁରୁବାର ଦିନ କାବୁଲ ଏୟାରପୋର୍ଟରେ ଯେଉଁ ପ୍ରକାର ବିସ୍ଫୋରଣ ହେଲା ଆଉ ଆଇଏସ କେ ଖୁରାସାନରୁ ଅଛନ୍ତି ସେମାନେ କହିଲେ ଯେ ସେମାନେ ହିଁ କରିଛନ୍ତି ବୋଲି ଏଠି କଥା ଆସୁଛି ମାଧୁରୀ ଯେତେବେଳେ ଆମେରିକା ତରଫରୁ 31 ଅଗଷ୍ଟକୁ ଲାଷ୍ଟ ଡେଟ୍ ଅଫ୍ ଇଭାକ୍ୟୁଏସନ୍ ବୋଲି କୁହାଯାଇଥିଲା ଯେ ଆମେରିକା କଥା କୁହନ୍ତୁ ବା ଅନ୍ୟାନ୍ୟ ଦେଶ ସମସ୍ତେ ରାଜି ହୋଇଥିଲେ ଯେ 31 ଅଗଷ୍ଟ ସୁଦ୍ଧା ସେମାନେ ତାଙ୍କର ସମସ୍ତ ଲୋକଙ୍କୁ ସେଠାରୁ ନେଇଯିବେ ଏବଂ ସୈନିକ ଯେଉଁମାନେ ଏୟାରପୋର୍ଟରେ ତୈନାତ ଥିଲେ ୟୁଏସ୍ଏ ତରଫରୁ କୁହାଯାଇଥିଲା ସେମାନଙ୍କୁ ବି ସେମାନେ 31 ଅଗଷ୍ଟ ସୁଦ୍ଧା ପ୍ରତ୍ୟାହୃତ କରିନେବେ କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର କାବୁଲରେ ବିସ୍ଫୋରଣ ହେଲା କମ୍ପ୍ଲିଟ୍ ଭାବରେ ସିନେରୀ ବା ଦୃଶ୍ୟ କମ୍ପ୍ଲିଟ୍ ବଦଳି ଯାଇଛି ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି ଆଇଏସ କେ ହେଉଛି କମ୍ପ୍ଲିଟଲି ତାଲିବାନୀମାନେ ଯେଉଁମାନେ ଆଫଗାନିସ୍ତାନରେ ବର୍ତ୍ତମାନ କ୍ଷମତା ବିସ୍ତାର କରିଛନ୍ତି ସେମାନଙ୍କର କମ୍ପ୍ଲିଟଲି ବିରୋଧୀ ତେଣୁ ନିଶ୍ଚୟ ଭାବରେ ତାଲିବାନ ଶାସନ କ୍ଷମତାକୁ ଆସିଲା ପରେ ଆଇଏସ କେ ନିଶ୍ଚୟ ଭାବରେ ସେମାନଙ୍କୁ ବିରୋଧ କରିବାକୁ ସେମାନଙ୍କ ବିରୋଧରେ ଅଧିକ ଷଡ଼ଯନ୍ତ୍ର ଦେଖାଇଛି ତେଣୁ ବର୍ତ୍ତମାନ ଭାବରେ ତାଲିବାନମାନଙ୍କର ଏଇଟା ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛି ବୋଲି କହିପାରିବା ତେଣୁ ଏପଟେ ଯଦି କହିବା ଆମେରିକା ଯାହା ବି ସୁଚିନ୍ତିତ ଭାବରେ ଭାବିଥିଲା ଯେ ତାଲିବାନୀମାନେ ଯେଉଁ ଶାସନ କରିବେ ସେଥିପାଇଁ ସେମାନଙ୍କୁ କୋଅପରେସନ୍ ଦିଆଯିବ କି ନାହିଁ ଏ କଥା ବିଷୟରେ ଆଗକୁ ଜାତିସଂଘରେ ଆଲୋଚନା ହୋଇଥାନ୍ତା କିନ୍ତୁ ଯେଉଁପରି ଭାବରେ ବଦଳିଗଲା ଦୃଶ୍ୟ ମାଧୁରୀ ବର୍ତ୍ତମାନ ସମୟରେ ନିଶ୍ଚିନ୍ତ ଭାବରେ ଆମେରିକା ପୁଣି ଥରେ ନିଜର ଅଲଗା ଆଭିମୁଖ୍ୟ ଦେଖାଇ ସାରିଛି ଆଉ ଯେପରି ଭାବରେ ବାଇଡେନ୍ କହିଥିଲେ କାଲି ଯେ ଯିଏ ବି ଏ ପ୍ରକାର କରିଛି ବ୍ଲାଷ୍ଟ କରିଛି କାବୁଲ ଏୟାରପୋର୍ଟରେ ଆଉ ଆଗକୁ ଯାଇକି ଯେଉଁମାନେ ଆଫଗାନିସ୍ତାନଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ସିଟିଜନମାନେ କଥା କୁହନ୍ତୁ ଯେଉଁମାନେ ଯିବାକୁ ବାହାରକୁ ଚାହୁଁଥିଲେ ସେମାନଙ୍କ ପ୍ରତି ଏ ପ୍ରକାର ସ୍ୱୀକାର କରିଛି ନିଶ୍ଚୟ ଭାବରେ ସେମାନଙ୍କୁ କମ୍ପ୍ଲିଟଲି ଖୋଜି ଖୋଜି ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ମରାଯିବ ବୋଲି କହିଥିଲେ କାଲି ବାଇଡେନ୍ ଆଉ କହିବାକୁ ପଡ଼ିବ ଯେ 48 ଘଣ୍ଟା ନ ପରୁଣୁ ବର୍ତ୍ତମାନ ଆମେରିକା ତରଫରୁ ଡ୍ରୋନ୍ ଷ୍ଟ୍ରାଇକ୍ ହୋଇଛି ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ଲୁଚି ରହିଥିଲା ଯେଉଁ ଆତଙ୍କବାଦୀ ଯିଏକି ପ୍ଲାନିଂ କରିଥିଲା କାବୁଲ ଏୟାରପୋର୍ଟର ବିସ୍ଫୋରଣକୁ ସେ ବର୍ତ୍ତମାନ ତାକୁ ବର୍ତ୍ତମାନ ଇଏ କରାଯାଇଛି ସ୍ୱୀକାର କରାଯାଇଛି ବା ମରାଯାଇଛି କହିପାରିବେ ଓକେ ନିହାରିକା ଏଠି ଆଉ ଗୋଟେ କଥା ଆସୁଛି ଯେ ଭାରତ ଉପରେ ମଧ୍ୟ କୋଟା କୋଟି ଆଶା ଆଶଙ୍କା ଦେଖାଯାଉଛି ବିଶେଷ କରି ଯେଉଁ ତାଲିବାନରୁ ଆଫଗାନିସ୍ତାନ କବ୍ଜା ଏବଂ କାବୁଲରେ ଆତଙ୍କୀଙ୍କ ହମଲା ପରେ ଭାରତରେ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ କେଉଁଭଳି ଆଲର୍ଟ ଜାରି କରାଯାଉଛି ଦେଖନ୍ତୁ ମାଧୁରୀ ପ୍ରଥମ କଥା ହେଉଛି ଭାରତ କଥା ଏଥିପାଇଁ ଆସୁଛି କାରଣ ତାଲିବାନୀମାନେ ପ୍ରକୃତରେ ହେଉଛନ୍ତି ପାକିସ୍ତାନର ପପେଟ ଆପଣ କହିପାରନ୍ତି ବା ପାକିସ୍ତାନ ଦ୍ୱାରା ତିଆରି ହୋଇଛନ୍ତି ନିଶ୍ଚୟ ଭାବରେ ପାକିସ୍ତାନ ସହିତ ଯେଉଁ ପ୍ରକାର ସମ୍ପର୍କ ବର୍ତ୍ତମାନ ଭାରତରେ ବର୍ତ୍ତମାନ ଆପଣ ନର୍ଥ ବର୍ଡର କଥା ଯଦି କହିବେ ସେଠାରେ ସବୁବେଳେ ପାକିସ୍ତାନ ତରଫରୁ ଆତଙ୍କୀ ଆକ୍ରମଣ ବା ହମଲା ବା ଅନୁପ୍ରବେଶ ସବୁବେଳେ ଜାରି ରହିଛି ଭାରତ ଭିତରକୁ ବର୍ତ୍ତମାନ ଯେତେବେଳେ ତାଲିବାନୀମାନେ ଯେଉଁମାନେ କି ପାକିସ୍ତାନ ଦ୍ୱାରା ହିଁ ତିଆରି ହୋଇଛନ୍ତି ସେମାନେ ବର୍ତ୍ତମାନ କ୍ଷମତା ବିସ୍ତାର କରିଛନ୍ତି ଆଫଗାନିସ୍ତାନରେ ନିଶ୍ଚିନ୍ତ ଭାବରେ ତାର ଇମ୍ପାକ୍ଟ ଇଣ୍ଡିଆ ଉପରେ ପଡ଼ିବ ଯେମିତି ଗୋଇନ୍ଦା ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଦିଆହେଇଛି ଯେ ପାକିସ୍ତାନର ନର୍ଥ ଇଣ୍ଡିଆର ଆଉ ପାକିସ୍ତାନର ଯେଉଁ ନର୍ଥ ବର୍ଡର ଅଛି ସେଠି ବିଶେଷ ଭାବରେ ହାଇ ଆଲର୍ଟ ଜାରି କରାଯାଇଛି କାରଣ ସେପଟରୁ ବର୍ତ୍ତମାନ ଆସିପାରନ୍ତି ଆତଙ୍କବାଦୀ ଆଉ ଦେଶରେ ବର୍ତ୍ତମାନ ଭାରତକୁ ମଧ୍ୟ ପ୍ରଭାବ ପକାଇ ପାରନ୍ତି ଯେମିତିକି ଆପଣ ଜାଣିଛନ୍ତି ଅଲରେଡ଼ି ଆଫଗାନିସ୍ତାନରେ କ୍ଷମତା ବିସ୍ତାର ତାଲିବାନମାନେ କଲା ପରେ ପିଓକେ ଅଧିକୃତ ଅଞ୍ଚଳଗୁଡ଼ିକରେ ଅନେକ ଆତଙ୍କବାଦୀ ଆସି ସେମାନେ ସେଠି ସେଲିବ୍ରେଟ୍ କରୁଥିଲେ ନିଶ୍ଚୟ ଭାବରେ ଆଗକୁ ଯଦି ଦେଖିବା ଭାରତ ପାଇଁ ଏଇଟା ପ୍ରଭାବ ପକାଇ ପାରିବ ଯେ ଆତଙ୍କବାଦୀମାନେ ନିଶ୍ଚୟ ଚେଷ୍ଟା କରିବେ ଭାରତକୁ ପ୍ରବେଶ କରିବା ପାଇଁ ଓକେ ତ ମୋଟାମୋଟି ଉପରେ ଆମେ କହିପାରିବା ଯେ ଭାରତରେ କେନ୍ଦ୍ର ସରକାର ଏବଂ ସେନାଙ୍କ ପକ୍ଷରୁ କିଭଳି ଦେଶରେ ଯେଉଁମାନେ ନାଗରିକ ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଆଉ ସେ ସୁରକ୍ଷା ପାଇଁ ପୁରାପୁରି ପ୍ରସ୍ତୁତ ବୋଲି ଆମେ କହିପାରିବା ବହୁତ ବହୁତ ଧନ୍ୟବାଦ ନିହାରିକା ଆନନ୍ଦ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ରହିଥିଲେ